ଆଜି ସକାଳ 9ଟାର ଯୋଉ ଅଭାବନୀୟ ଘଟଣା ଘଟିଥିଲା, ପ୍ରାୟତଃ କେନ୍ଦ୍ରାପଡ଼ାର ଶିକ୍ଷା ବ୍ୟବସ୍ଥାରେ ଅତି ନିମ୍ନମାନର କାମ ହେଉଛି। କାହିଁକି ନା ଶିକ୍ଷା ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି ବିଓ ତଥା ଡିଓ ମାନେ ପ୍ରାୟତଃ ମାସକୁ ଥରେ ଲେଖା ଜଣେ ଲେଖା ବିଓ ଆରେଷ୍ଟ ହେଉଛନ୍ତି, ଭିଜିଲାନ୍ସ ଦ୍ୱାରା ଟ୍ରାକ୍ ହେଉଛନ୍ତି, ଯାହାକି ତାଙ୍କ ବଡ଼ ମୁଣ୍ଡ ଡିଓ ଯିଏ ଅଛନ୍ତି ଜିଲ୍ଲାର ବଡ଼ ମୁଣ୍ଡ ଶିକ୍ଷା ବ୍ୟବସ୍ଥାର, ସେ ଆଜି ମଧ୍ୟ ଭିଜିଲାନ୍ସ ଦ୍ୱାରା ଟ୍ରାକ୍ ହେଉଛନ୍ତି, ଆରେଷ୍ଟ ମଧ୍ୟ ହୋଇଛନ୍ତି। କାହିଁକି ନା ଘଟଣାକ୍ରମକୁ ଯଦି ଦେଖିବା, ଜଣେ ଡିଓ ଅଫିସର ପିଅନ୍ ଥିଲେ ଯିଏକି ଅନ୍ୟତ୍ର ବଦଳି ହୋଇଥିଲେ, ଡେପୁଟେସନ୍ ଯାଇଥିଲେ ସ୍କୁଲକୁ, ପୁନର୍ବାର ତାଙ୍କୁ ସ୍କୁଲରୁ ଡିଓ ଅଫିସକୁ ଫେରାଇ ଆଣିବା ପାଇଁ ପ୍ରାୟତଃ ସଞ୍ଜୀବ ସିଂ ଯିଏ ଅଛନ୍ତି ଡିଓ କେନ୍ଦ୍ରାପଡ଼ାର, 20,000 ଟଙ୍କା ଲାଞ୍ଚ ନେଉଥିଲେ। ପୁଣି ନିଜ ବାସଭବନରେ, ନିଜ ଭଡ଼ା ଘର ଯୋଉ ଅଛି NH କଲୋନୀ କେନ୍ଦ୍ରାପଡ଼ାର, ସେଠି ସକାଳ 9ଟାରୁ ପ୍ରାୟତଃ ଲାଞ୍ଚ ନେଉଥିଲେ 20,000 ଟଙ୍କା, ଯାହାକି ଭିଜିଲାନ୍ସ ଦ୍ୱାରା ଟ୍ରାପ୍ ହୋଇଛନ୍ତି ଏବଂ ଧରାପଡ଼ିଛନ୍ତି ରେଡ୍ହ୍ୟାଣ୍ଡେଡ୍। ତେବେ ଆଉ ଗୋଟେ କଥା ଯଦି ନଜରକୁ ଆଣିବା, ଯେ ମାତ୍ର ଆଉ 3 ଦିନ ପରେ ଯେ ଡିଓ ଅଛନ୍ତି ସଞ୍ଜୀବ ସିଂ ପ୍ରାୟତଃ ଅବସର ନେଇଛନ୍ତି, କିନ୍ତୁ 3 ଦିନ ପୂର୍ବରୁ ଆଜି ପୁଣି ଏକ ଅନ୍ୟାୟ କରିବାକୁ ପଛେଇଲେନି, ପୁଣି ଏକ 20,000 ଟଙ୍କା ଲାଞ୍ଚ ନେଉଥିଲେ, ଯାହା ପାଇଁ ଧରା ପଡ଼ୁଛନ୍ତି। କିନ୍ତୁ ତାପରେ ଯଦି ଦେଖିବା, ପୂର୍ବରୁ ମାର୍ଶାଘାଇ ଡିଓ ମଧ୍ୟ ଧରା ପଡ଼ିଥିଲେ, ଯାହାକୁ ଖସେଇ ଦେବାରେ ୟାଙ୍କ ହାତ ଅଛି ବୋଲି ପ୍ରାୟତଃ ଜନସାଧାରଣ ପ୍ରକାଶ ପାଇଛି। କାହିଁକି ନା 20,000 ଟଙ୍କା ଲାଞ୍ଚ ନେଉଥିଲେ ଭେରାଭିସ ଡିଓ, ସେ ଧରା ପଡ଼ିଥିଲେ, ମାର୍ଶାଘାଇ ଏଡିଓ ମଧ୍ୟ ଧରା ପଡ଼ିଥିଲେ, ପୁନଶ୍ଚ ଆଜି ଧରା ପଡ଼ିଛନ୍ତି କେନ୍ଦ୍ରାପଡ଼ାର ଡିଓ। ଏପରିକି ଲୋକମାନଙ୍କର ଚର୍ଚ୍ଚା ହେଉଛି, ଶିକ୍ଷକମାନଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି, ପ୍ରାୟତଃ ଯେଉଁମାନେ ନୋଡାଲ ଅଫିସର ଅଛନ୍ତି ସ୍କୁଲର, ସେମାନଙ୍କ ଦ୍ୱାରା ଏମାନେ ପିସି ଆଦାୟ କରିଥାନ୍ତି, ପ୍ରାୟତଃ ସ୍କୁଲର ଡେସ୍କ ବେଞ୍ଚ କିଣାରେ ଏମାନେ ପିସି ଆଦାୟ କରିଥାନ୍ତି, ସ୍କୁଲର ମଧ୍ୟାହ୍ନ ଭୋଜନ ମଧ୍ୟ ପିସି ଆଦାୟ କରିଥାନ୍ତି, ଏବଂ ସ୍କୁଲ ପିଲାଙ୍କର ବହି ଖାତା କିଣା କିଣିଲେ ମଧ୍ୟ ସେମାନେ ପିସି ଆଦାୟ କରିଥାନ୍ତି। ପ୍ରାୟତଃ ଗୋଟିଏ ବର୍ଷରେ 1,00,000 ରୁ 1,50,000 ଟଙ୍କାର ପିସି ଆଦାୟ କରିଛନ୍ତି, ଯାହା ଏବେ ପ୍ରକାଶ ପାଉଛି। ତେବେ ସେଥିପାଇଁ ପ୍ରାୟତଃ ଭିଜିଲାନ୍ସ ତାଙ୍କୁ ନଜର କରିଥିଲା, ଟ୍ରାପ୍ କରିଥିଲା। ତେବେ ଆଜି ସକାଳ 9ଟାରୁ ପ୍ରାୟତଃ ତାଙ୍କୁ ଟ୍ରାପ୍ କରିଛି ନିଜ ବାସଭବନରୁ, 20,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ ଟିମ୍। ତେବେ ତାଙ୍କୁ ଆଣି କେନ୍ଦ୍ରାପଡ଼ା ସ୍ଥିତ ଭିଜିଲାନ୍ସ ଅଫିସରେ ପଚରା ଉଚରା ଚାଲିଛି, ଆଉ କିଏ କିଏ ସମ୍ପୃକ୍ତି। ପ୍ରାୟତଃ ବିଶେଷ ସୂତ୍ର ପ୍ରକାଶ ପାଉଛି ଯେ ଆହୁରି 3 ଜଣ ନୋଡାଲ ଅଫିସରଙ୍କ ନାଁ, କିରାଣୀଙ୍କ ନାଁ ସେ ପ୍ରକାଶ କରିଛନ୍ତି ଯେ ଏମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଏମାନେ ୟାଙ୍କ ମାଧ୍ୟମରେ ସଞ୍ଜୀବ ସିଂ ପଇସା ନିଅନ୍ତି। ତେବେ ସେମାନଙ୍କୁ ମଧ୍ୟ ଟ୍ରାପ୍ କରିବ ବୋଲି ଯାହା ବିଶେଷ ସୂତ୍ରରୁ ଭିଜିଲାନ୍ସ ନିହାତି ଭାବରେ ସୁଶାନ୍ତ, ଯେମିତି ଆପଣ ଆଲୋଚନା କରୁଛନ୍ତି, ଭିଜିଲାନ୍ସ ବିଭାଗ ତ ଚଢ଼ାଉ ଜାରି ରଖିଛି, କିନ୍ତୁ ଗୋଟିଏ କଥା ଯେ ମାତ୍ର 3 ଦିନ ଯାଇଥିଲେ ସେ ଅବସର ନେଇଥାନ୍ତେ, କିନ୍ତୁ ଅବସର ପୂର୍ବରୁ ଯେଉଁ କାମ ସେ କରିଛନ୍ତି ବର୍ତ୍ତମାନ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ତେବେ କେତେ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତ ହେଲାଣି, ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି? ଗୋଟେ ତ ନିନ୍ଦନୀୟ ଘଟଣା, କାହିଁକି ନା ଆଉ 3 ଦିନ ମାତ୍ର ପରେ ତାଙ୍କ କେହି କିଛି ଟେର୍ ପାଇନାହାନ୍ତି, ଯାହାଫଳରେ କି ସେମାନେ ଖସି ଯାଇଥାନ୍ତେ ସଞ୍ଜୀବ ସିଂ, କିନ୍ତୁ ତା ଭିତରେ ଆଜି 3 ଦିନ ପୂର୍ବରୁ ଧରା ପଡ଼ିଛନ୍ତି। 20,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ତାଙ୍କ 4ଟି ସ୍ଥାନରେ ରେଡ୍ ଜାରି ରହିଛି, ନିଜ ପୈତୃକ ବାସଭବନ, ନିଜ ବନ୍ଧୁବାନ୍ଧବର ମଧ୍ୟ ରେଡ୍ ରହିଛି, କୋଣାର୍କରେ ମଧ୍ୟ ତାଙ୍କର ରେଡ୍ ଚାଲିଛି। ତେବେ କୌଣସି ସୂତ୍ରରୁ ଭିଜିଲାନ୍ସ ଟିମ୍ ପକ୍ଷରୁ ସୂଚନା ମିଳିନି, ଖବର ମିଳିଛି ଆଉ କେତେ କ'ଣ ସମ୍ପତ୍ତି ବାଜ୍ୟାପ୍ତ ହେଲା କି ନାହିଁ ଧରା ପଡ଼ିଛି କୌଣସି ସୂଚନା ମିଳିନି। ତଥାପି ଭିଜିଲାନ୍ସ ଟିମ୍ ଏପର୍ଯ୍ୟନ୍ତ ଚଢ଼ଉ ଜାରି ରଖିଛନ୍ତି ଏବଂ ତାଙ୍କୁ ପଚରା ଉଚରା ମଧ୍ୟ ଜାରି ରଖିଛନ୍ତି।